ନମସ୍କାର, କନ୍ଧମାଳ ୱେବସାଇଟକୁ ଆପଣଙ୍କୁ ସ୍ୱାଗତ। ଆଜିର ପଦବୀଟି ହେଉଛି ଟିଚର ଡିପାର୍ଟମେଣ୍ଟ ଉପରୁ, ତାହା ପୁଣି ଟ୍ରାଇବାଲ ଟିଚର। ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଲେଟର ନମ୍ବର ରହିଛି 766 /ASST, ଡେଟ୍ ମଧ୍ୟ 12/2020ରୁ ଆସିଛି। ସ୍ୱତନ୍ତ୍ର ରୂପେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ରେଜିଷ୍ଟ୍ରେସନ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହି ପଦଟି ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଅଫଲାଇନ୍ରେ। ୱେବସାଇଟ୍ ମଧ୍ୟ କହି ରଖୁଛି www.kandhamala.nic.in। ଆପଣଙ୍କୁ ତତ ସହିତ ମୁଁ କହି ରଖୁଛି, ଆପଣଙ୍କର ସାଲାରି କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କୁ ଯେଉଁ ପୋଷ୍ଟ ମିଳୁଛି, ତିନୋଟି ପୋଷ୍ଟ ମିଳୁଛି। ତିନୋଟି ପୋଷ୍ଟରୁ ST କାଟାଗୋରୀଙ୍କ ପାଇଁ 2ଟି ଏବଂ ST କାଟାଗୋରୀ ଓମେନ୍ କ୍ୟାଣ୍ଡିଡେଟ୍ ପ୍ରାର୍ଥୀଙ୍କ ପାଇଁ ଗୋଟିଏ। ବୟସ ସୀମା ବନ୍ଧୁଗଣ ଆପଣଙ୍କର ବହୁତ ବଢ଼ିଆ ରହିଛି। ତତ ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ବୟସ ସୀମା ରହିଛି 18 ଏବଂ 40। 18ରୁ 40 ଭିତରେ ଆପଣଙ୍କର ଯଦି ଏଜ୍ 1/2020 ମଧ୍ୟରେ ଆସୁଛି, ତାହେଲେ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, +2 ସାଇନ୍ସ ଥିବା ଦରକାର, ଆର୍ଟ୍ସ ଆଉ କମର୍ସ, ତିନୋଟି ଡିପାର୍ଟମେଣ୍ଟରେ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଆପଣ ଚାହିଁଲେ ST କ୍ୟାଣ୍ଡିଡେଟ୍ ହିସାବରେ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ପଦ ପାଇଁ କ'ଣ ରହିଛି ସାଲାରି। ଏଇ ଯେଉଁ ପଦ ବନ୍ଧୁଗଣ ଦେଖୁଛନ୍ତି, ଆପଣଙ୍କର ସାଲାରି ଦେଖନ୍ତୁ, PDF ଫର୍ମାଟରେ ମେନସନ୍ କରି ଦିଆଯାଇଛି, 9,250 ରହୁଛି, ଯାହାକି ଆପଣଙ୍କର ନୋଟିଫିକେସନ୍ ନମ୍ବର 19574 ଡେଟେଡ୍ 12/9/2017 ହିସାବରେ। ଦେଖନ୍ତୁ, ଆପଣଙ୍କର ଆଜ୍ ପର୍ GA ଡିପାର୍ଟମେଣ୍ଟ ନୋଟିଫିକେସନ୍ ଯେମିତି ଆସେ, ତ ଆପଣଙ୍କର ସାଲାରି ବେସିକାଲି ରହିଛି 9,250। ଆପଣଙ୍କୁ ମଧ୍ୟ ମୁଁ କହି ରଖୁଛି, ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ଟି ମୁଁ ଦେଇଛି, ଆଡ୍ରେସ୍ଟି ମଧ୍ୟ କହି ରଖୁଛି, ଆଉ ଥରେ ଲେଖି ଦିଅନ୍ତୁ। ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କନ୍ଧମାଳ, ପିନ୍ 76201। ଆପଣ ଏଇ ଆଡ୍ରେସ୍ରେ ରେଜିଷ୍ଟ୍ରି ପୋଷ୍ଟ ହେଉ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ 12/3/2020 ପୂର୍ବରୁ ହିଁ ପଠାଇ ଦିଅନ୍ତୁ। ଆପଣଙ୍କର ଜବ୍ର ଯାହା ବି କ୍ୱାଲିଫିକେସନ୍ ରହିଛି, ଆପଣ ତତ ସହିତ ଫିଲ୍ଅପ୍ କରନ୍ତୁ ଏବଂ ଜବ୍ଟି ଇ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଏକ ଫର୍ମ ମିଳିବ। ଫର୍ମଟିରେ ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଆପଣଙ୍କର ଯାହା ବି କିଛି ଆଡ୍ରେସ୍ ରହିଛି ତାହା ମଧ୍ୟ ଲେଖିବେ, ସ୍ୱତନ୍ତ୍ର କ୍ୱାଲିଫିକେସନ୍ ଏବଂ ଯାହା ବି କିଛି ଡକ୍ୟୁମେଣ୍ଟ ରହିଛି ଆପଣଙ୍କର ଆଟାଚ୍ କରିବେ, ଏବଂ ଫର୍ମଟି କହିଥିବା ଆଡ୍ରେସ୍ରେ ଆପଣ 12/3/2020 ପୂର୍ବରୁ ପଠାଇବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟରେ ଦେବା ଦରକାର, ଲେଖା ହୋଇଅଛି। ଆପଣଙ୍କର ଜେରକ୍ସ ସାର୍ଟିଫିକେଟ୍ ଯାହା ବି ଦରକାର, ଆକାଡେମିକ୍ ସାର୍ଟିଫିକେଟ୍, ମାର୍କସିଟ୍ ଯାହା ବି କିଛି ରିକ୍ୱାର୍ଡ଼, ତତ୍ ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରିସେଣ୍ଟ ରେସିଡେଣ୍ଟାଲ୍ ସାର୍ଟିଫିକେଟ୍, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ପାସପୋର୍ଟ ସାଇଜ୍ ଫଟୋ ଯାହାକି ରିସେଣ୍ଟଲି, ଏବଂ ଆପଣଙ୍କର ଗୁଡ୍ କ୍ୱାଲିଟି ସେଲ୍ଫ ଆଟେଷ୍ଟେଡ୍ ଷ୍ଟାମ୍ପ ଯାହାକି ଏନ୍ଭଲପ୍ 2 ଦେଖନ୍ତୁ, ଏବଂ ଆଡ୍ରେସ୍ ମଧ୍ୟ ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଚାହିଁଲେ ଆପଣମାନେ ଭିଡ଼ିଓଟି ପଜ୍ କରି ମଧ୍ୟ ଆଡ୍ରେସ୍ଟି ଲେଖିପାରିବେ ଏବଂ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ସ୍ୱତନ୍ତ୍ର ଫର୍ମଟି ପଠାଇ ପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ବନ୍ଧୁଗଣ ଦବାନ୍ତୁ ନାହିଁ, କାହିଁକିନା ପ୍ରତି ମୁହୂର୍ତ୍ତରେ ମୁଁ ନୂଆ ନୂଆ ଜବ୍ ନେଇ ଆସୁଛି, ତାହା ପୁଣି ଖାସ କରି ଆପଣମାନଙ୍କ ପାଇଁ। ତାହେଲେ ବନ୍ଧୁଗଣ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, କିଛି ଦିନ ପୂର୍ବରୁ ଆଉ ଗୋଟେ ମୁଁ ଟିଚର୍ ପୋଷ୍ଟ ଛାଡ଼ିଥିଲି, ଯଦି ଆପଣମାନଙ୍କୁ ସେଇଟା ଭଲ ଲାଗିଛି ଆପଣମାନେ ଦେଖି ଦିଅନ୍ତୁ, କାହିଁକି ନା ଏଜ୍ ଯଦି ଆପଣଙ୍କୁ ହେଉଛି ଆପଣମାନେ ଆପ୍ଲାଏ କରିବେ। ତାହେଲେ ବନ୍ଧୁଗଣ ରହିଲି, ନମସ୍କାର।